ଧୁଳନ ଦେଖିବାକୁ ଯିବି ପଚାରିବା ଯାଇକି ଧୁଳନ ହଉଥିଲା ଏଠି ଏଠି କଣ ବାହାର ବିଷୟରେ ଆଲୋଚନା ହଉଥିଲା କି ସିଏ କଣ କହିଲେ ବାହାର ବିଷୟରେ ଆଲୋଚନା କହିଲେ ବନ୍ଧୁ ମାନେ ବନ୍ଧୁ ବାନ୍ଧବ ହେବେ ବାହାର ବିଷୟରେ ଆଲୋଚନା इतने तेजस्वी लोग हैं हमारे पास ସେମିତି କିଛି ନାହିଁ ବ୍ୟାଚ୍ ମୁଁ ତାଙ୍କୁ ସେଇଟା କହିଲି ସେ କହିଲେ ନାଇଁ ସେଠି ତାଙ୍କୁ ବାହାଘର ହଉଛି ତ ଦିଆ ନିଆ ସବୁ ଚାଲିଛି ବନ୍ଧୁ ମିଳନ ହଉଛି କୋଉ ବ୍ୟାଚ୍ ଆପଣଙ୍କର ମଉସା ମଉସା କୋଉ ବ୍ୟାଚ୍ तुम क्यों बार बार मेरे सामने आते हो? ତମ ଯୋଗୁଁ ମୁଁ ଗୋଟେ ସେଠି ଅପମାନ ହେଇକି ଆଇଲି ଆଉ ତମେ କହିଲ ଏଠି ବାହାର ପାଇଁ ସବୁ ଦିଆ ନିଆ ଆସୁଛନ୍ତି ସେଠି କହିଲେ ଆମେ ବ୍ୟାଚ୍ ଫିଷ୍ଟ କରୁଛୁ ହଁ ବ୍ୟାଚ୍ ଫିଷ୍ଟ ବନ୍ଧୁ କହୁଛନ୍ତି ତମେ ମୁଣ୍ଡ ପଚାରିଲେ କ'ଣ ଦିଆ ନିଆ ହଉଛ କହିଲେ ଆମେ ବ୍ୟାଚ୍ ଫିଷ୍ଟ କରୁଛୁ ଆମେ ଦିଆ ନିଆ ହଉନି कैसे कैसे लोग रहते हैं यार यहाँ पर। ମାନେ ଯୋଉ ପଢୁଥିଲେ ଏକାଠି ପୁଣି ଥରେ ହେଇଛନ୍ତି ସେଇଟା ହଉଛି ବନ୍ଧୁ ମିଳନ କେତେ ପ୍ରକାର ଅଛି ଏଇଟା ଗୋଟେ ପ୍ରକାର ଆଉ ଛାଡ଼ ଭୁଲ ହୁଏ ମଣିଷ ମାନେ